ଜୟ ଜଗନ୍ନାଥ। ଆଚ୍ଛା ସାଙ୍ଗମାନେ, କହିଲେ, ଆପଣମାନେ କଦଳୀକୁ କେବେ ଚାଉଳ ଗୁଣ୍ଡ ଦେଇକି ଭାଜିଛନ୍ତି କି? ଏଇଟା ନା ବହୁତ ହି କ୍ରିସ୍ପି ଆଉ ବହୁତ ହି ବଢ଼ିଆ ଲାଗିବ ସାଇଡ଼୍ ଆଇଟମ୍ ଗୋଟେ ଖାଇବା ପାଇଁ। ଏଇଠି ମୁଁ ଲେଟ୍ ନ କରି କଦଳୀକୁ ଦେଖିପାରୁଥିବେ, ପୁରା ପତଲା ପତଲା ନେଇକି କାଟି ନେଇଛି। ପାଣିରେ ଆଡ଼୍ କରି ହାଲକା ଟିକେ ହଳଦୀ ଆଉ ଲୁଣ ଦେଇକି ତାକୁ 5ରୁ 7 ମିନିଟ୍ ଭଳିଆ ଫୁଟେଇ ନେବେ। 50% ବଏଲ୍ ହେଇଗଲା ପରେ ଏଠି ଦେଖିପାରୁଥିବେ, ମୁଁ କାଢ଼ି ନେଇଛି। ଲୁଣ ସ୍ୱାଦ ଅନୁସାରେ ଆଉ ଟିକେ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ଚିଲି ଫ୍ଲେକ୍ସ ଆଉ 2 ଚାମଚ ଚାଉଳ ଗୁଣ୍ଡ ଏଠି ମୁଁ ନେଇଛି। ଯେହେତୁ ଏଇଟା ମୁଁ ଗୋଟେ କଦଳୀ ବନେଇଥିଲି, ମୁଁ ତାର ପରିମାଣ ଏଠି କହୁଛି। ଏଠି ଟିକେ ହାଲକା ପେରି ପେରି ମସଲା ଆଉ ରାଶି ଦେଇକି ଆଉ ବ୍ଲାକ୍ ପେପର୍ ଟିକେ ଆଡ଼୍ କରିଦେଇଥିଲି। ତାକୁ ଭଲରେ ଗୋଳେଇ ନେବା। ବିଶ୍ୱାସ କରିବେନି ସାଙ୍ଗମାନେ, ସାଇଡ଼୍ ଆଇଟମ୍ ପାଇଁ ମାନେ ଏଇଟା ତ ପୁରା ପରଫେକ୍ଟ। ଆଉ କଦଳୀ ବି ବହୁତ ହି ହେଲ୍ଦି, ଆମ ଦେହ ପାଇଁ ବି ବହୁତ ହି ବଢ଼ିଆ ଇଏ। ତାପରେ ଏଠି ଦେଖିପାରୁଥିବେ, ମୁଁ ତାୱା ଗରମ କରିସାରି ସୋରିଷ ତେଲ ଆଡ଼୍ କରିଦେଇଛି। ସୋରିଷ ତେଲ ନା ଆମ ଦେହ ପାଇଁ ବହୁତ ହି ବଢ଼ିଆ। ଦେଖିପାରୁଥିବେ, ଏଠି ମୁଁ କଦଳୀକୁ ଗୋଟେ ଗୋଟେ କରିକି ଆଡ଼୍ କରି ନେଇଛି ତାୱାରେ। ମୋ ମମିର ହାତ ରନ୍ଧା କଦଳୀ ଭଜା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ତ ଏଇଠି ବହୁତ ମିସ୍ କରୁଛି। ତ ପୁରା ପରଫେକ୍ଟ ତ ମୁଁ ବନେଇ ପାରିଲିନି ତା ଭଳିଆ, କିନ୍ତୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ସହିତ ଏଇ ରେସିପିଟା ସେୟାର କରିବା ପାଇଁ। ଆପଣମାନେ ବି ଥରେ ବନେଇ ନିଶ୍ଚିନ୍ତ ଖାଆନ୍ତୁ। ଦେଖିପାରୁଥିବେ, ଏଠି ମୁଁ ସବୁ କଦଳୀ ଧୀରେ ଧୀରେ ଆଡ଼୍ କରିଦେଇଛି। 25ରୁ 30 ମିନିଟ୍ ଭଳିଆ ଟିକେ ଲୋ ଫ୍ଲେମ୍ ଆଉ ହାଇ ଫ୍ଲେମ୍ ଦେଇକି ଆପଣମାନେ ତାକୁ ଭଲରେ ଭାଜି ନେଉଥିବେ ଆଉ ଆଗ ପଛ କରିକି ଲେଉଟେଇ ନେଉଥିବେ। ଏମିତି ନା କ୍ରିସ୍ପି କରିକି ବଢ଼ିଆ ସେ ଭାଜିଦେବେ, ଠିକ୍ ଅଛି? ଯେଉଁଟାକି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଆମ ଓଡ଼ିଶାର ଖାଇବାଟା କେଉଁଠି ବି ମିଳେନି। ତ ମୁଁ ଯେତେବେଳେ ଘରେ କିଛି ଗୋଟେ ବନଉଛି, ମୋ ପତି ତ ବହୁତ ହି ଖୁସି ହେଇଯାଉଛନ୍ତି। ମୋର ତ କଦଳୀ ଭଜା ରେଡ଼ି। ଆପଣମାନେ କେବେ ବନାଉଛନ୍ତି? ନିଶ୍ଚୟ ଥରେ ବନେଇ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗୁଛି ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।